ନମସ୍କାର, ମୁଁ ଶରତ ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଶା କରୁଛି ଘରେ ଥିବା ଏବଂ ସୁସ୍ଥରେ ଥିବା। କରୋନାକୁ ପ୍ରତିହତ କରିବା ପାଇଁ ସଚେତନତା ହିଁ ଏକମାତ୍ର ମାଧ୍ୟମ ଏବଂ ଆମେ ସମସ୍ତେ ସଚେତନ ମଧ୍ୟ ରହିବା। ଆସନ୍ତୁ, ଏହି ଅବସରରେ ମୋର ଗୋଟେ କବିତା ଶୁଣିବା। ବଢ଼ିଲା ଝିଅ କବିତା ସଂକଳନରୁ କବିତାର ଶୀର୍ଷକ ହେଉଛି ଜହ୍ନ ଓ କିଶୋରୀ ଝିଅ। ଆରେ ଜହ୍ନ ଆ, ଆରେ ଜହ୍ନ ଆ, କିଶୋରୀ ଝିଅର ଜୀବନ କବିତା ଥରେ ହେଲେ ଶୁଣି ଯା। ଆରେ ଜହ୍ନ ଆ। ଦୁଃଖ ନଈରେ ସ୍ୱପ୍ନ ଭସେଇ ଗୁମସୁମ ଏବେ ଅନୁଢା କିଶୋରୀ। ଦୁଃଖ ନଈରେ ସ୍ୱପ୍ନ ଭସେଇ ଗୁମସୁମ ଏବେ ଅନୁଢା କିଶୋରୀ। ଅନ୍ଧାରେ ଅନ୍ଧାରେ ଦେହ ଅଣ୍ଡାଳୁଛି, ହୁତୁ ହୁତୁ ନିଆଁ ମନରେ ଜଳୁଛି। ଅଧିକ ସରଳ ବିଶ୍ୱାସକୁ ନେଇ ନିଜ ଲୋକ ପାଖେ ହସି ହସି ପରା ଖୋଲି ଦେଇଥିଲା ଦେହ। ଆରେ ଜହ୍ନ ଆ, ଆରେ ଜହ୍ନ ଆ, କିଶୋରୀ ଝିଅର ଜୀବନ କବିତା ଥରେ ହେଲେ ଶୁଣି ଯା। 14 ବରଷ ଛାତିରେ ତାହାର ଜଳି ଯାଇଥିଲା ଖାଣ୍ଡବ ବନ। 14 ବରଷ ଛାତିରେ ତାହାର ଜଳି ଯାଇଥିଲା ଖାଣ୍ଡବ ବନ। ମଧୁର ସ୍ୱପ୍ନରେ ଚରି ଯାଇଥିଲା ସରହଦ ଡେଇଁ ମାତାଲ ଅନ୍ଧାର। ବୁଝିବା ଆଗରୁ ଉଜୁଡ଼ି ଗଲା ତା ସ୍ୱପ୍ନ। ବୁଝିବା ଆଗରୁ ଉଜୁଡ଼ି ଗଲା ତା ସ୍ୱପ୍ନ। କିଶୋରୀ ବୁକୁରେ ସ୍ପନ୍ଦନ ନାହିଁ। କିଶୋରୀ ବୁକୁରେ ସ୍ପନ୍ଦନ ନାହିଁ, ରକ୍ତରେ ଭିଜୁନି ସ୍ୱପ୍ନ। ଦେହ ଦେଉଳଟା ନିସ୍ତବ୍ଧ ଆଜି। ଫୁଲେଇ ଫଗୁଣ ଅଳସ ଭାଙ୍ଗୁନି। ଶୁଖିଲା ନଈରେ କାଠି ଖଣ୍ଡେ ପରି ଡହକ ବିକଳ ଝିଅର ମନ। ଡହକ ବିକଳ ଝିଅର ମନ। ଏବେ ଚମକୁଛି ଝିଅ। ଏବେ ଚମକୁଛି ଝିଅ ପବନ ଛୁଆଁରେ, ଢାଙ୍କି ଦେଉଛି ତା ଦେହ ଓ ମୁହଁ। ଏବେ ଚମକୁଛି ଝିଅ ପବନ ଛୁଆଁରେ, ଢାଙ୍କି ଦେଉଛି ତା ଦେହ ଓ ମୁହଁ। କୋତରା କାନିରେ ଲହଡ଼ି ମାରୁଛି ଅବିଶ୍ୱାସ ପ୍ରତାରଣାର କୋହ। ଦେହ ଦିହୁଡ଼ିଟା ଜଳିଯାଏ ସିନା, ଶୁଖାଇ ପାରୁନି ଆଖିର ଲୁହ। ନିଜ ଲୋକ ପାଖେ ହସି ହସି ପରା ଖୋଲି ଦେଇଥିଲା ଆପଣା ଦେହ। ଆରେ ଜହ୍ନ ଆ, ଆରେ ଜହ୍ନ ଆ, କିଶୋରୀ ଝିଅର ନରମ ଛାତିରୁ ଦୁଃଖ ତକ ନେଇ ଯା। ଆରେ ଜହ୍ନ ଆ।